ମହାକାଶୀ ଟନେଲ ଭୁଶୁଡ଼ିବା ଘଟଣାରେ ଶୀଘ୍ର ଆସିପାରେ ଭଲ ଖବର। 45 meters ଯାଏ ଖୋଳା ସରିଲାଣି ସୁଡ଼ଙ୍ଗ। 41 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଜୋରଦାର ଚାଲିଛି ଅଭିଯାନ। ଉତ୍ତରାଖଣ୍ଡ ଗ୍ରାଉଣ୍ଡ ଜିରୋରେ ଅର୍ଗସ ଟିମ। 11 ଦିନ ହେଲା ଝୁଲି ରହିଛି 41 ଶ୍ରମିକଙ୍କ ଭାଗ୍ୟ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅହରହ ଚାଲିଛି ଉଦ୍ୟମ। ରାତି ଦିନ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ଅଭିଯାନରେ ମିଳିଛି ବଡ଼ ସଫଳତା। ସୈନିକଙ୍କ ପାଖରେ ପହଞ୍ଚିବା ପାଇଁ 45 meters ଯାଏଁ ଖୋଳା ସରିଲାଣି ସୁଡ଼ଙ୍ଗ। ସେତେ ପର୍ଯ୍ୟନ୍ତ 800 mm ପାଇପ୍ ଭର୍ତ୍ତି କରାସରିଲାଣି। ଦମଦାର ମେସିନ ସହାୟତାରେ ଜାରି ରହିଛି ଡ୍ରିଲିଂ। ଉପର ପଟୁ ମଧ୍ୟ ଖୋଳା ଆରମ୍ଭ ହୋଇଛି। ଟନେଲ ପାଖରେ ଆମ୍ବୁଲାନ୍ସ ଆଣି ରଖାଯାଇଛି। ଏଣୁ ଆଉ କିଛି ଘଣ୍ଟା ଭିତରେ ଦୁର୍ଘଟଣାସ୍ଥଳରୁ ବଡ଼ ଖବର ଆସିବାର ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ରେସ୍କ୍ୟୁ ମିଶନରେ ସଫଳତା ମିଳିବ। ଫସିଥିବା ସବୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ଉପଦେଷ୍ଟା ଭାସ୍କର କୁଲବେ। ଆପ୍ ଲୋକଙ୍କୁ ଇଏ ବତାତେ ହୁଏ ବେହଦ ଖୁସି ହେ କି ପିଛଲେ 1 ଘଣ୍ଟେ ମେ ହମ ଯୋ କାମ କର ରହେ ଥେ ଉସେ ହମ ଏକ ଔର 6 meters କି ଲେଂଥ ଇସ ଅଗର ଡ୍ରିଲ ସେ ପୁଶ କର ଚୁକେ ହେ ଔର ମୁଝେ ପୁରି ଆଶା ହେ କି ଆନେ ୱାଲେ 2 ଘଣ୍ଟେ ମେ ଜବ ହମ ଅଗଲି ଫେଜ କେ ଲିଏ ପ୍ରିପେୟାର କର ରହେ ହୋଙ୍ଗେ ହମ ତୟାର ହୋଙ୍ଗେ କି ହମ ଔର ସୁଗମତା କେ ସାଥ ଔର ସଫଲତା କେ ସାଥ ଆଗେ ୱାଲା ଜୋ ବଚା ହୁଆ କାମ ହେ ଉସକୋ ପୁରା କର ଲେ। ହମାରୀ 800 mm की पाइप हम 900 mm डायर पाइप के अंदर हम पुश कर रहे थे और वो करीबन 21 meters 900 mm डायर की पाइप पहले से मौजूद थी। ये हमारे लिए काफी काफी खुशी की बात है कि हम और तेजी से आगे बढ़ रहे हैं। दुर्घटना स्थल और उद्धार अभियान संपर्क में लगातार अपडेट खबर देउछि अर्गस टीम। 6 inch ବ୍ୟାସର ପାଇପ୍ ମାଧ୍ୟମରେ ଶ୍ରମିକଙ୍କ ପାଖକୁ 2 ଦିନ ହେଲା ଖାଦ୍ୟ ଓ ପାନୀୟ ପଠାଯାଉଛି। ଏଥିସହ ମଙ୍ଗଳବାର ଏଣ୍ଡୋସ୍କୋପି କ୍ୟାମେରା ମାଧ୍ୟମରେ ପ୍ରଥମ ଥର ପାଇଁ 10 ଦିନ ପରେ ସାମ୍ନାକୁ ଆସିଥିଲା ଫସିଥିବା ଶ୍ରମିକଙ୍କ ଭିଡ଼ିଓ। ଶ୍ରମିକମାନେ ସୁରକ୍ଷିତ ଥିବା ଜାଣି ଏବେ ଆଶ୍ୱସ୍ତ ହୋଇଛନ୍ତି ପରିଜନ। ଆମ ଓଡ଼ିଶାରୁ ମଧ୍ୟ 5 ଜଣ ଶ୍ରମିକ ଅଛନ୍ତି। ସେମାନେ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ସାର୍ ଯୋଉ ଅଭି ଦିନ କା ଖାନା ହେ ଉସମେ ପତ୍ତା ଗୋବି କି ସବ୍ଜି ହେ ରାଇସ୍ ହେ ଦାଲ ହେ ଆଣ୍ଡ ରୋଟି ये 41 पैकेट बनाए हैं। फिर भी हमने थोड़ा बहुत एक्स्ट्रा कर दिया उसमें ताकि अगर किसी को ज्यादा भूख लगी तो उसमें दिया जाए। खूब शीघ्र से पिला सहित आज जो 40 जन भी अच्छा टोटाल 41 जन बोधे से समस्ते मुक्ति पाई आसतु। आम आशा विश्वास भरोसा सबकि रही उभय सरकार से उत्तरकाशी दुर्घटना पर सतर्क होती जातीय राजपथ प्राधिकरण विभिन्न स्थान में निर्माणाधीन 29 टनेल सुरक्षा व्यवस्था ऑडिट करने को निर्देश देती NHAI। ଦୀର୍ଘ 11 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତ ଶ୍ରମିକମାନଙ୍କ ପାଖରେ ପହଞ୍ଚୁଛନ୍ତି ଉଦ୍ଧାରକାରୀ ଦଳ। ସେପଟେ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଶା ବାନ୍ଧିଛନ୍ତି ସରକାର। ଉତ୍ତରକାଶୀରୁ କ୍ୟାମେରାମ୍ୟାନ୍ ନିରଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।